ଏଥିରେ ଆପଣଙ୍କର କଲେକ୍ଟର ଭିଜିଲାନ୍ସ ପର୍ଯ୍ୟନ୍ତ ବି ଇନଭଲ୍ଭମେଣ୍ଟ ଅଛନ୍ତି, ଅଡିଟର ଯେମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ସୋସାଇଟିର କୋଟି କୋଟି ଟଙ୍କାର କାରବାର ହେଉଛି, ଗୋଟେ ମେଟ୍ରିକ ପାସ୍ ପୋଷ୍ଟରେ ଚାଲିଛି ସୋସାଇଟି, ମେଟ୍ରିକ ପାସ୍ ଗୋଟେ ଆକାଉଣ୍ଟାଣ୍ଟ ରହୁନାହାନ୍ତି ଏମାନେ, ଆପଣ ଡିପାର୍ଟମେଣ୍ଟରୁ ଏତେ ଢିଲା। ଆଜ୍ଞା, ମୁଁ ପ୍ରଥମେ 2012 30,000 ଲୋନ୍ ନେଇଥିଲି, ତାର 13 ଫେବୃଆରୀରେ ପୁଣି ସୁଝିଲି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ 10,000 ପୁଣି ଲୋନ୍ ନେଲି। ଏଇ 10,000 ତ ଧୀରେ ଧୀରେ ତ ଆଉ ପ୍ରତିବର୍ଷ କରେଣ୍ଟ କରାଯାଏ, କିନ୍ତୁ ଯେତେବେଳେ ଜଣାପଡ଼ିଲା ଘୋଟାଲା ହେଇଛି ବୋଲି, ସେତେବେଳକୁ ବର୍ତ୍ତମାନ 170,000 ମୋର ଆକାଉଣ୍ଟରେ। ପ୍ରକୃତରେ କେତେ ନେଇଥିଲେ ଲୋନ୍? 10,000 ନେଇଥିଲି। ଦେଖନ୍ତୁ ମୋ ବହିରେ ବି ଅଛି, ଆଜ୍ଞା ଦେଖନ୍ତୁ ମୋ ବହିରେ ବି 10,000 ଲୋନ୍ ଅଛି, ଏଟା 13 ଲୋନ୍ ଲକ୍ଷ 70 ଅଛି, ମାନେ 10,000 ବଢିକି ଲକ୍ଷ 70 ହେଇଯାଇଛି। ଚେକ୍ ଦେଖନ୍ତୁ, ମୋର ଚେକ୍ ମୋ ପାଖରେ ଅଛି, ଅଥଚ ଅଲଗା ଚେକ୍ରେ ସେ ଟଙ୍କା ସବୁ ଉଠେଇଛନ୍ତି। ଆଚ୍ଛା, ଆଉ ଏ ଦୁର୍ନୀତିରେ ଆଜ୍ଞା ମାନେ ମୂଳରୁ ଚୂଳପଣ ସମସ୍ତେ ଇନଭଲ୍ଭମେଣ୍ଟ ଅଛନ୍ତି, ଏଠି ଯେତେ ନେତା ବସିଛନ୍ତି ସବୁ ଇନଭଲ୍ଭମେଣ୍ଟରେ ଅଛନ୍ତି, ଏମାନେ ଯେଉଁମାନେ ଅଛନ୍ତି ସମସ୍ତେ ଆଜ୍ଞା ଇନଭଲ୍ଭମେଣ୍ଟ ଅଛନ୍ତି। ଯଦି ମୋତେ କୁହନ୍ତୁ ଜଣେ 10 କ୍ୱିଣ୍ଟାଲ ଧାନ ପକେଇ ପାରୁନି, ସେ ଜାଗାରେ ଜଣେ 200 କ୍ୱିଣ୍ଟାଲ ଧାନ ପକାଉଛି, କେମିତି ପାଉ ସେ? ମାନେ ଆପଣ ଏଠି କାହାକୁ ଆକ୍ଷେପ କରୁଛନ୍ତି? ସମସ୍ତେ ଆଜ୍ଞା, ଏଠି ସବୁ ନେତା ଇନଭଲ୍ଭମେଣ୍ଟ ଅଛନ୍ତି, ମୁଁ କୌଣସି ଦଳର କଥା ମୁଁ କହୁଛି, ସବୁ ଦଳ ଲୋକ ଇନଭଲ୍ଭମେଣ୍ଟ ଅଛନ୍ତି, ସବୁ ନେତାମାନେ ଇନଭଲ୍ଭ ଅଛନ୍ତି। ଆଉ ସବୁ ଏଥିରେ ଆପଣ ମ୍ୟାନେଜରକୁ ମୁଁ ଭେଟିଥିଲି, ମ୍ୟାନେଜର କହିଲେ ଆପଣ ଚେକ୍ ଦେଇଛନ୍ତି, ମୁଁ ଆଜ୍ଞା ଦେଖନ୍ତୁ ମୋର 2.5 ଏକର ଜମି, ମୋର 7 ଏକର 29 ଡିସିମିଲ ଜମି କରିଛନ୍ତି, ମୋ ଜମି କେଉଁଠୁ ଆଇଲା? ମୋତେ ଜମି ଦେଇଦିଅନ୍ତୁ, ମୁଁ ଆଜ୍ଞା ଆହୁରି ଲକ୍ଷ ଅଧିକା କରି ସୁଝିଦେବି ଆପଣଙ୍କ ପଇସା, ଯଦି ମୁଁ ନେଇଯିବି ବୋଲି ଆପଣ କହୁଛନ୍ତି, ତାହେଲେ ମୋ ଜମିଟା 7 ଏକର 29 ଡିସିମିଲ ଦେଇଦିଅନ୍ତୁ ମୋତେ। ସେଠୁ କହିଲେ ହଉ ଠିକ୍ ଅଛି, ଆପ୍ଲିକେସନ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ଡକେଇମି। ଆଜି ପର୍ଯ୍ୟନ୍ତ 2 ଥର ପୁଣି ଭେଟିଲି, ମଝିରେ କହିଲେ ଅଡିଟ୍ ଚାଲିଛି, ଦେଖିବା ବୁଝିବା, ଏମିତି ମିଳି ଚାଲିଛି। ଆଉ ଏଠି ଆଜ୍ଞା ମହାଦୁର୍ନୀତି ଆଜି ଆଜି ନୁହେଁ, ଇଏ ମହାଦୁର୍ନୀତି ଆ ଚେରଟା ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି, ଏଥିରେ ଆପଣଙ୍କର କଲେକ୍ଟର ଭିଜିଲାନ୍ସ ପର୍ଯ୍ୟନ୍ତ ବି ଇନଭଲ୍ଭମେଣ୍ଟ ଅଛନ୍ତି, ଅଡିଟର ଯେମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ସୋସାଇଟିର କୋଟି କୋଟି ଟଙ୍କାର କାରବାର ହେଉଛି, ଗୋଟେ ମେଟ୍ରିକ ପାସ୍ ପୋଷ୍ଟରେ ଚାଲିଛି ସୋସାଇଟି, ମେଟ୍ରିକ ପାସ୍ ଗୋଟେ ଆକାଉଣ୍ଟାଣ୍ଟ ରହୁନାହାନ୍ତି ଏମାନେ, ଆପଣ ଡିପାର୍ଟମେଣ୍ଟରୁ ଏତେ ଢିଲା। ଆପଣ ଚିନ୍ତା କରନ୍ତୁ, ବହୁ ଟାଇମରେ ବହୁତ ଫିଷ୍ଟ ଯାଇଛନ୍ତି, ଏଠି ଯେତିକି ବୋର୍ଡ ମେମ୍ବର ମଧ୍ୟ ଇନଭଲ୍ଭମେଣ୍ଟ, ମୋର ଯଦି ରିକଭରି ହବ ସବୁ ବୋର୍ଡ ମେମ୍ବର, ଯେତେ ପ୍ରେସିଡେଣ୍ଟ ଅଛନ୍ତି, ଯେତେ ମ୍ୟାନେଜର ଗଲେଣି, ଯେତେ ଆଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କର ଆକୁ 10-20 ବର୍ଷ ପୂର୍ବରୁ ଆଙ୍କର ଡିପୋଜିଟ୍, ଆଙ୍କର କେତେ ଜମି ବାଡ଼ି ସବୁ ଦେଖାଯାଉ, କେତେ ଶୀଘ୍ର ଏମାନେ ଡେଭଲପ୍ କରୁଛନ୍ତି ଦେଖିବେ। ଆଚ୍ଛା, ଏତେ ବହୁତ ଇନଭଲ୍ଭମେଣ୍ଟ ଅଛି, 2 ଏକର ଜମି ଅଛି ତାକୁ 7 ଏକର କରିଦେଇଛନ୍ତି ନିଶ୍ଚିତ। ଆଜ୍ଞା ଦେଖନ୍ତୁ, ମୁଁ କାଗଜରେ ଆଜ୍ଞା